ସତମ କ୍ଷେତ୍ର ଆକାଶ ପୃଥିବୀ ଜଳ ଯେଉଁଠାରେ ଆପଣଙ୍କ ଶରୀର ତ୍ୟାଗ କରିଦେଲେ ମଧ୍ୟ ମୂର୍ତ୍ତି ମୁକ୍ତି ଆଉ ମୁକ୍ତି ରଥ ବେଦତ୍ରୟୀର ଯୋଗ କରନ୍ତି ଯେଉଁ ବଳଭଦ୍ରଙ୍କର ରଥ ଘୋର ଘୋର ଭର୍ଗର ନାଦରେ ଆଗକୁ ଆଗକୁ ଆସୁଛନ୍ତି ବଳଭଦ୍ରଙ୍କ ରଥ ପ୍ରତୀକାତ୍ମକ ଭାବେ ରୂପ ବେଦ କୁହାଯାଏ ଜ୍ଞାନର ପ୍ରତୀକ ରଥର ଘୋର ଘର୍ଘର ଶବ୍ଦ ବେଦ ଶ୍ରବଣର ପୁଣ୍ୟ ଆଣିଦେଉଛି ମହାପ୍ରଭୁଙ୍କର ରଥ ଚକାର ଶବ୍ଦ ଶୁଣିବାକୁ କୋଟି କୋଟି ଜନତା ଅପେକ୍ଷା କରି ବସିଛନ୍ତି ମହାପ୍ରଭୁଙ୍କୁ ଥରେ ରଥରେ ଗଡ଼ିଲା ବେଳେ ଦେଖିବେ ଆରେ ବଡ଼ ଭାଇ ତ ଆଗକୁ ଯାଉନାହାନ୍ତି ଅପେକ୍ଷା କରିଛନ୍ତି ଭଉଣୀକୁ ଆଉ ଭାଇକୁ ତେଣୁ ମହାପ୍ରଭୁ ଏଇ ଯୋଉ ବଳଭଦ୍ରଙ୍କର ବାଡ଼ା ହେଉଛନ୍ତି ବାସୁଦେବ ମା ଭଗିନୀ ସୁଭଦ୍ରାଙ୍କର ବାଡ଼ା ହେଉଛନ୍ତି ଭୁବନେଶ୍ୱରୀ ଜଗନ୍ନାଥଙ୍କର ବାଡ଼ା ହେଉଛନ୍ତି ନାରାୟଣ ଆନନ୍ଦ କନ୍ଦ ସଜିତ ଆନନ୍ଦ ଭଗବାନ ଆଉ ଅପେକ୍ଷା କରନ୍ତୁନି ସମୟ ଅତିକ୍ରାନ୍ତ ହେବାରେ ଲାଗିଛି ଭକ୍ତମାନଙ୍କ ଭିତରେ ଆଉ ଧୈର୍ଯ୍ୟ ନାହିଁ ଆପଣଙ୍କୁ ଟିକେ ରଥରେ ଗଡ଼ିବା ପାଇଁ ଦେଖୁଛନ୍ତି ରଥଯାତ୍ରା ଅଘଟଣ ଘଟଣୀ ପଟିଅସି ଯାତ୍ରା।